ନମସ୍କାର। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କ ସଂକଳ୍ପକୁ ସାକାର କରିବା ପାଇଁ ରାଜ୍ୟ ପ୍ରଭାରୀ ରାଧାମାଧବ ବହିଦାର ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଯୋଗର ପ୍ରଚାର ପ୍ରସାର କରିଛନ୍ତି। ପୁରୁଣାକଟକଠାରେ ସ୍ୱତନ୍ତ୍ର ଯୋଗ ଶିବିର ଏବଂ କଣ୍ଟାମାଳଠାରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ସଦସ୍ୟ ନୟନରଞ୍ଜନ ଦାସ ଉପସ୍ଥିତ ରହିଥିଲେ। ବାବଦରେ କହିବା, ତାଙ୍କୁ ସାମିଲ କରିପାରିବା। ଯାହା ଅନ୍ୟମାନେ କହୁଥିଲେ ଯେ ଆମେ କପାଳଭାତି, ଅନୁଲୋମ ବିଲୋମ ଯଦି ଆମେ ଶିଖେଇ ପାରିବା। ଏଇ ଯାହା କହୁଥିଲେ ତ ଇଣ୍ଟିଗ୍ରେଟେଡ୍ ଯୋଗ ହେଲାଣି ବର୍ତ୍ତମାନ, ବାବା ଇଣ୍ଟିଗ୍ରେଟେଡ୍ ଯୋଗ କହିଲେଣି ବାବା। ବାକି ମେଡିସିନରେ ଯେଉଁ ଆସୁଛି ବର୍ତ୍ତମାନ, ମଧୁନାଶିନୀ ଗ୍ରିଡ୍ ହଉ, ବିପି ଗ୍ରିଡ୍ ହଉ, ଅନ୍ୟାନ୍ୟ ଗ୍ରିଡ୍ ବି ଆସୁଛି। ଯାହା ଚନ୍ଦ୍ରରାମ ଭାଇ କହୁଥିଲେ, ଯଦି ଜଣେ ଥରେ ଯୋଗଗ୍ରାମ ଯିବ, ଯୋଗଗ୍ରାମରେ ନିଜର ଶରୀରକୁ ସୁସ୍ଥ କରି ଆସିବ, ନିଶ୍ଚିତ ଭାବରେ ସେ ତାର ଅନୁଭବ ହିଁ ଜାଣିପାରିବ। ତେଣୁ ମୁଁ ଅନୁରୋଧ ରଖିବି, ଆମେ ଏଠାରେ ଉପସ୍ଥିତ ଥିବା ସମସ୍ତେ ଯୋଗ ସମ୍ପର୍କରେ ନିଜେ ସଚେତନ ହେବା ସହିତ ଅନ୍ୟକୁ ଯଦି ସଚେତନ କରାଇବା, ତାହେଲେ ଏହି କାର୍ଯ୍ୟକ୍ରମ ଆଗକୁ ଯାଇପାରିବ ଏବଂ ନିଜର ପୁଣ୍ୟ ହେବା ସହିତ ଅନ୍ୟର ପୁଣ୍ୟକୁ ଆମେ କରିପାରିବା। ଏବଂ ବିଶେଷ ଭାବରେ ଯାହା ସ୍ୱାମୀଜୀଙ୍କ ସଂକଳ୍ପ ରହିଛି ବା ଆମ ଦେଶ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ ରହିଛି ଯେ ଦେଶକୁ ଆଗକୁ ନେବା ପାଇଁ ଆଧ୍ୟାତ୍ମିକତା ଏବଂ ଯୋଗ ହେଉଛି ମୁଖ୍ୟ ମାଧ୍ୟମ, ତାକୁ ଆମେ ଆପଣେଇ ଯଦି ନେବା, ଆସନ୍ତା ପୁଣି ଆମର ଯିଏ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୁଅନ୍ତୁ, ରାଜ୍ୟ ପ୍ରଭାରୀ ହୁଅନ୍ତୁ, ତାକୁ ଆମେ ବୌଦ୍ଧ ଜିଲ୍ଲାର କାର୍ଯ୍ୟକ୍ରମରେ ଅଗ୍ରଗତି ଦେଖାଇ ପାରିବା ଯଦି, ଆଜିର ଯେଉଁ ବୈଠକ ସଫଳ ହେବ ବୋଲି ମୁଁ ଆଶା ରଖିବି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବରେ ଯିବ। ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। Audio Jungle.